ଯୁକ୍ତ ଓ କୋ। ହଲନ୍ତ କ ଯୁକ୍ତ ଔ କୌ। ଆଚ୍ଛା ଘୋଡ଼ା ଘର ଓକାର ଘୋ ଡର ଆକାର ଡା ଘୋଡ଼ା। ଢର ଓକାର ଢୋ ଲ ଢୋଲ। ସୌଦାଗର ସର ଔକାର ସୌ ଦର ଆକାର ଦା ଗ ର ସୌଦାଗର। ଚୌକିଦାର ଚର ଔକାର ଚୌ କର ହର୍ଷିକାର କି ଦର ଆକାର ଦା ର ଚୌକିଦାର। ପୋକ ପର ଓକାର ପୋ କ ପୋକ ଲର ଓକାର ଲୋ କ ଲୋକ। ଦୋକାନ ଦର ଓକାର ଦୋ କର ଆକାର କା ନ ଦୋକାନ। ସୋପାନ ଦନ୍ତେଶ୍ୱର ଓକାର ସୋ ପର ଆକାର ପା ନ ସୋପାନ। ପୁରୋହିତ ପର ହର୍ଷଉକାର ପୁ ରର ଓକାର ରୋ ହର ହର୍ଷିକାର ହି ତ ପୁରୋହିତ। ଲୋକମତ ଲର ଓକାର ଲୋ କ ମ ତ ଲୋକମତ। କୋଠ କର ଓକାର କୋ ଠ କୋଠ ଗର ଓକାର ଗୋ ଠ ଗୋଠ। କୋରଣା କର ଓକାର କୋ ର ଣରକାଣା କୋରଣା। ଘୋରଣା ଘର ଓକାର ଘୋ ର ଣରକାଣା ଘୋରଣା। କାଠ ଯୋଡ଼ି କର ଆକାର କା ଠ ଜର ଓକାର ଜୋ ଡର ହର୍ଷିକାର ଡି କାଠ ଯୋଡ଼ି। ଘୋଡ଼ା ଗାଡ଼ି ଘର ଓକାର ଘୋ ଡର ଆକାର ଡା ଗର ଆକାର ଗା ଡର ହର୍ଷିକାର ଡି ଘୋଡ଼ା ଗାଡ଼ି। ଧୌତ ଧର ଓକାର ଧୌ ତ ଧୌତ। ଶୌଚ ସର ତାଲବେଶ୍ୱର ଓକାର ସୌ ଚ ଶୌଚ। କୌରବ କର ଓକାର କୌ ର ବ କୌରବ। ଗୌରବ ଗର ଓକାର ଗୌ ର ବ ଗୌରବ। ପୌରାଣିକ ପର ଓକାର ପୌ ରର ଆକାର ରା ମୂର୍ଦ୍ଧଣ୍ୟ ର ହର୍ଷିକାଣୀ କ ପୌରାଣିକ। ଭୌଗୋଳିକ ଭର ଓକାର ଭୌ ଗ ଳରସ୍କାଳୀ କ ଭୌଗୋଳିକ। ଦୌଡ଼ ଦର ଓକାର ଦୌ ଡ଼ ଦୌଡ଼। ଗୌଡ଼ ଗର ଓକାର ଗୌ ଡ଼ ଗୌଡ଼। କୌତୁକ କର ଓକାର କୌ ତର ହର୍ଷିକାର ତୁ କ କୌତୁକ। ଯୌତୁକ ଅନ୍ତସ୍ଥ ଜର ଓକାର ଯୌ ତର ହର୍ଷଉକାର ତୁ କ ଯୌତୁକ। କୌତୂହଳ କର ଓକାର କୌ ତର ହର୍ଷଉକାର ତୁ ହଳ କୌତୂହଳ। ପୌରପାଳ ପର ଓକାର ପୌ ର ପର ଆକାର ପା ଳ ପୌରପାଳ। ଆଚ୍ଛା ପିଲାମାନେ ଏତିକି ପର୍ଯ୍ୟନ୍ତ ତୁମେ ପଢ଼ା କରିବ। ପଢ଼ା କରିକି ମୋ ନମ୍ବରକୁ ସେଣ୍ଡ କରିବ। ହଉ ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ଆଉ ପଢ଼ିବା।